ମହାଭାରତ ଯୁଦ୍ଧ ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ବୋଲି ଆପଣମାନେ ତ ଜାଣିଥିବେ, ଯେଉଁ ଯୁଦ୍ଧରେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଧର୍ମ ଏବଂ ଅଧର୍ମ ବିରୁଦ୍ଧରେ ଯୁଦ୍ଧ ଲଢ଼ାଯାଇଥିଲା, ଯେଉଁ ଯୁଦ୍ଧରେ କୌରବମାନେ ପରାସ୍ତ ହୋଇଥିଲେ ଏବଂ ପାଣ୍ଡବମାନେ ଜୟଯୁକ୍ତ ହୋଇଥିଲେ। ଏହି ଯୁଦ୍ଧରେ ଗୋଟିଏରୁ ଗୋଟିଏ ଧୁରନ୍ଧର ରଥୀ ମହାରଥୀ ଯୋଦ୍ଧାମାନେ ତାଙ୍କ ନିଜ ନିଜର ପରାକ୍ରମ ଦେଖାଇ ଯୁଦ୍ଧ ଲଢ଼ିଥିଲେ, ଯାହା ଧର୍ମ ଏବଂ ଅଧର୍ମର ଯୁଦ୍ଧ ଥିଲା। ଏହି ଯୁଦ୍ଧରେ ହସ୍ତିନାପୁରର ସମସ୍ତ ଯୋଦ୍ଧାମାନେ ଯୁଦ୍ଧ ଲଢ଼ିଥିଲେ। କେବଳ ହସ୍ତିନାପୁରର ମହାମନ୍ତ୍ରୀ ବିଦୁର ଏହି ଯୁଦ୍ଧରେ ଭାଗ ନେଇନଥିଲେ। ବନ୍ଧୁଗଣ, ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ କାହିଁକି ବିଦୁର ଯୁଦ୍ଧ ଲଢ଼ିନଥିଲେ? ତ ବନ୍ଧୁଗଣ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବିଦୁର କାହିଁକି ମହାଭାରତ ଯୁଦ୍ଧ ଲଢ଼ିନଥିଲେ। ବନ୍ଧୁଗଣ, ଆପଣମାନେ ବୋଧେ ଜାଣିନଥିବେ, ବିଦୁର ହେଉଛନ୍ତି ସ୍ୱୟଂ ଧର୍ମରକ୍ଷକ, ଧର୍ମର ପ୍ରତୀକ, ଧର୍ମରାଜ ଯମଙ୍କର ଏକ ସ୍ୱରୂପ। ସେ ଜଣେ ଋଷିଙ୍କ ଅଭିଶାପ କାରଣରୁ ହସ୍ତିନାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଅଭିଶାପ ମିଳିଥିଲା ଯେ ସେ ଦ୍ୱାପର ଯୁଗରେ ଜଣେ ଦାସୀଙ୍କ ଗର୍ଭରୁ ଜାତ ହୋଇ ଗୋଟିଏ ରାଜ୍ୟରେ ନୀତି, ନ୍ୟାୟ, ଧର୍ମ ପରାମର୍ଶରେ ତାଙ୍କ ଜୀବନକାଳ ଅନ୍ତ ଘଟିବ, କିନ୍ତୁ ତାଙ୍କ ନୀତି, ନ୍ୟାୟ, ଧର୍ମ ପରାମର୍ଶ ଅଧିକ ମାତ୍ରାରେ ଅବହେଳିତ ହେବ। ତେଣୁ ବିଦୁର ଧର୍ମକୁ ଠିକ୍ ଭାବରେ ଚିହ୍ନିଥିଲେ ଯେ କ'ଣ ଘଟିବାକୁ ଯାଉଛି ହସ୍ତିନାପୁର ସାମ୍ରାଜ୍ୟ ଉପରେ। ଅନ୍ୟ ପକ୍ଷରେ ସେ ଧର୍ମରାଜଙ୍କ ସ୍ୱରୂପ, ତେଣୁ ସେ ଧର୍ମ ଅଧର୍ମ ଯୁଦ୍ଧରେ ନିଷ୍ପକ୍ଷ ରହି ଧର୍ମର ସହମତି ଥିଲେ। ଏବଂ ମହାଭାରତ ଯୁଦ୍ଧରେ କିଛି ଯୋଦ୍ଧା ଧର୍ମକୁ ଜାଣି ମଧ୍ୟ ଅଧର୍ମ ପକ୍ଷରେ ଲଢ଼ିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ, ଯେପରିକି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ମହାରଥୀ କର୍ଣ୍ଣ ଆଦି। କିନ୍ତୁ ମହାମନ୍ତ୍ରୀ ବିଦୁରଙ୍କୁ ସେପରି କୌଣସି ପ୍ରତିଜ୍ଞା କି ବନ୍ଧନ ନଥିଲା। ଅନ୍ୟପକ୍ଷରେ ମହାମନ୍ତ୍ରୀ ବିଦୁରଙ୍କୁ ଜନ୍ମକାଳରୁ ହିଁ ବେଦ, ବେଦାନ୍ତ, ଜ୍ଞାନ, ନୀତି, ନ୍ୟାୟ, ଧର୍ମରେ ଅଧିକ ରୁଚି ଥିଲା। ତେଣୁ ତାଙ୍କ ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ସେ ହସ୍ତିନାପୁରରେ ଧର୍ମ ନ୍ୟାୟ ପରାମର୍ଶଦାତା ମହାମନ୍ତ୍ରୀ ପଦରେ ନ୍ୟସ୍ତ ଥିଲେ। ଯୁଦ୍ଧ ସମୟ ପୂର୍ବରୁ ଦୁର୍ଯ୍ୟୋଧନ ବିଦୁରଙ୍କ ପାଖକୁ ଯାଇ ପଚାରିଲେ ଯେ ସେ ହସ୍ତିନାପୁରର ମହାମନ୍ତ୍ରୀ ହୋଇଥିବା ହେତୁ ସେ ଏହି ଯୁଦ୍ଧରେ କୌରବଙ୍କ ପକ୍ଷରୁ ଯୁଦ୍ଧ ଲଢ଼ନ୍ତୁ। କିନ୍ତୁ ଦୁର୍ଯ୍ୟୋଧନ ବିଦୁରଙ୍କ ମୌନ ଭାବକୁ ଦେଖି ତାଙ୍କୁ ବଳପୂର୍ବକ ବଳର ଅହଙ୍କାର ଦେଖାଇ ଦୁର୍ବ୍ୟବହାର ଦେଇ କହିବାରୁ ଓ ବିଦୁରଙ୍କ ଧର୍ମ ନ୍ୟାୟ ପରାମର୍ଶକୁ ସବୁବେଳେ ଅବହେଳା କରିବାରୁ ବିଦୁର କ୍ରୋଧରେ ଏହି ଯୁଦ୍ଧରେ ନିଷ୍ପକ୍ଷ ରହିବାର ପ୍ରତିଜ୍ଞା ନେଇଥିଲେ। ଏହି ସବୁ କାରଣରୁ ବିଦୁର ମହାଭାରତ ଯୁଦ୍ଧ ଲଢ଼ିନଥିଲେ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରହି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଥାଏ, ତାହେଲେ ଆମ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଧନ୍ୟବାଦ।